ଝାରସୁଗୁଡ଼ା ବ୍ୟାଟଲ ପାଇଁ ବିଗୁଲ ବାଜିଛି ମେ 10ରେ ଭୋଟ 13ରେ କାଉଣ୍ଟିଂ କିନ୍ତୁ ଗୋଟିଏ ପଟେ ଭୋଟର ଲଢ଼େଇ ଆଉ ସେପଟେ ଆଇନ ଶୃଙ୍ଖଳା ସ୍ଥିତି ଝାରସୁଗୁଡ଼ାରେ ବିପର୍ଯ୍ୟସ୍ତ ଯେଉଁ କଥା କହିବା ପାଇଁ ଯାଉଛି ମୁଁ ଏବେ ଆପଣଙ୍କୁ ଶୁଣିଲେ ବି ଆପଣଙ୍କ ଲୋମ ଟାଙ୍କୁରି ଉଠିବ ଏବଂ ଆପଣ ବିଶ୍ୱାସ ବି କରିପାରିବେନି ଜଣେ ଦଶମ ଶ୍ରେଣୀର ଛାତ୍ର ଆଜ୍ଞା ତାକୁ କିଡ଼ନାପ୍ କରିକି ନେଲେ 50 ଲକ୍ଷ ଟଙ୍କା ମାଗିଲେ ତା ପୂର୍ବରୁ ଅତି ବିଭତ୍ସ ଭାବେ ହତ୍ୟା କରିଦେଲେ ନରପିଶାଚ ମାନେ ସେଇ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁଠି ନବଦାସ ଜଣେ କ୍ୟାବିନେଟ୍ ମନ୍ତ୍ରୀ ନବଦାସକୁ ହତ୍ୟା କରାଯାଇଥିଲା ସେଇଠି ଯେତେବେଳେ ବିଗୁଲ ବାଜୁଛି ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ ହେଉଛି ସେତେବେଳେ ଏଭଳି ଏକ ଅମାନବୀୟ ଏଭଳି ଏକ ସାଂଘାତିକ ଘଟଣା ହତ୍ୟା ପୁଣି ଦଶମ ଶ୍ରେଣୀର ଛାତ୍ର ଛାତି ଥରା କାହାଣୀ ଟିକେ ଭାବନ୍ତୁ ସେ ପରିବାର ଲୋକ ସେ ଘର ଲୋକଙ୍କ ଉପରେ କ'ଣ ବିତୁଥିବ ଆଜ୍ଞା କିଡ଼ନାପ୍ କରିନେଲେ ହତ୍ୟା କରିଦେଲେ ପୋଲିସ ଜାଣି ବି ପାରିଲାନି ଟେର ବି ପାଇଲାନି ଆଜି ଡେଡ଼ବଡି ମିଳିଲା ପୋଡ଼ି ଦେଇଛନ୍ତି ଆଜ୍ଞା କହିପାରିବିନି ଯେଉଁଭଳି ଭାବେ ହତ୍ୟାକାଣ୍ଡ ଘଟେଇଛନ୍ତି ଦଶମ ଶ୍ରେଣୀର ଆଜ୍ଞା ମାସୁମ ପିଲାଟେ ନିରୀହ ପିଲାଟେ ସେ କିଛି ବି ଜାଣିନି ଆଉ ଚିହ୍ନା ଲୋକଟେ କିଡ଼ନାପ୍ କରିକି ନେଇକି ମାରିଦେଇଛନ୍ତି ପୋଲିସ ଜାଣିପାରିଲାନି ଏବଂ ସେଇଠି ହିଁ ଭୋଟ୍ ହେବ ଯେଉଁଠି ନବଦାସଙ୍କ ହତ୍ୟାକୁ ନେଇକି 2 ମାସ ହେଇଗଲାଣି କିନ୍ତୁ ମର୍ଡର୍ର ମୋଟିଭ୍ ପାଖରେ ପହଞ୍ଚି ପାରୁନି କ୍ରାଇମବ୍ରାଞ୍ଚ ଏବଂ ଗୋପାଳକୁ ପାଗଳ ସଜାଇବା ପାଇଁ ପୁରା ପାଗଳ ହେଇଯାଇଛନ୍ତି ସରକାର ଇଏ ସାମ୍ନାକୁ ଆସୁଛି।